ଖରାଦିନ ଆସିଲା ମାନେ ଘରେ ଯେତେ ପ୍ରକାର ଆଇଟମ୍ ବନିଥାଉ ନା କାହିଁ, ମନ ଆଉ ପେଟ ଦୁଇଟା ଯାକ କ'ଣ ଖୋଜନ୍ତି ଜାଣନ୍ତି? ପଖାଳ କଂସା। ତାହେଲେ ଡେରି କ'ଣ ପାଇଁ? ଚାଲନ୍ତୁ, ଆଜି ସେଇ ପଖାଳ କଂସା ପାଇଁ ଗୋଟେ ବଢ଼ିଆ ରେସିପି ବନେଇବା। ଆଉ ରେସିପିର ନାଁଟା କ'ଣ ଜାଣିଛନ୍ତି? ଯଦି ଜାଣିଥିବେ, କମେଣ୍ଟ ସେକ୍ସନରେ ଜଣାଇବେ। ନହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ରେସିପିର ନାଁଟା। ସେଥିପାଇଁ ନା ପ୍ରଥମେ ଗୋଟେ ରସ ପାତ୍ର ନେଇଯିବା। ସେଥିରେ ଚୁନ ଚୁନ କଟା ଆଳୁ ଆଉ ଛତୁ ପକାଇଦେବା, କଟା ପିଆଜ, ଟମାଟୋ ଆଉ ମେନ୍ ଇନଗ୍ରିଡ଼ିଏଣ୍ଟ କ'ଣ ଜାଣିଛନ୍ତି? ସୋରିଷ ବଟା। ସୋରିଷ ବଟା ପକାଇ ସେଥିରେ ଲଙ୍କା ଆଉ ଟିକେ କଞ୍ଚା ରସୁଣ ପକାଇ ନା ଭଲସେ ସୋରିଷ ତେଲ ପକାଇ ଚକଟି ଦେବେ। ଟିକେ ସମୟ ଚକଟି ସାରିଲା ପରେ ତାକୁ ଗ୍ୟାସ୍ରେ ବସେଇଦେବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। 15 ମିନିଟ୍ ପର୍ଯ୍ୟନ୍ତ ବସେଇଦେବେ। ମଝିରେ ଟିକେ ଚେକ୍ କରିପାରିବେ, ନହେଲେ ଚେକ୍ ନ କଲେ ବି ଚଳିବ। କିଛି ସମୟ ପରେ ଯାଇ ଦେଖିବେ, ଏଥିରୁ ଯେଉଁ ବାସ୍ନାଟା ବାହାରିଥିବ ନା, ଆତ୍ମା ପୁରା ଶାନ୍ତି ହେଇଯିବ। ତ ପଖାଳ ପାଇଁ ଆଉ ବା କ'ଣ ଦରକାର? ଏବେ ପଖାଳ ସହିତ ରେଡ଼ି ହେଇଗଲା ଆମର ଛତୁ ଆଉ ଆଳୁର ନା ଏ ତରକାରୀ। ଜଲ୍ଦି ଜଲ୍ଦି ଯାଇ ରେସିପି ଟ୍ରାଏ କରନ୍ତୁ। ରହିଲି, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।